खिरी छाडी दै आउका हात धरि चली गो ¿Qué es eso? ¿Y tú? ¿Tú vas a subir de ella? ¿Sabes cuánto te pagué?
ايه
ହୁଏ ପିଲାମାନେ ଭୁଲ କଲେ ଆପଣ ତାଙ୍କୁ କ୍ଷମା କରିଦିଅନ୍ତି ଭାଇ ଭାଉ ଯେତେବେଳେ ତାଙ୍କୁ ଭୁଲ ବୁଝି ସାରିଲେଣି ଆପଣ କ୍ଷମା ମାଗୁଛନ୍ତି ଆପଣ ତାଙ୍କୁ କ୍ଷମା କରିଦିଅନ୍ତି ସାର୍ ସାର୍ ଆପଣ ତାଙ୍କ କଥା ମାନେ ଆପଣ ଏ ଘର ରୁହନ୍ତୁ ମୁଁ କଥା ଦେଉଛି ସାର୍ ମଝିରେ ମଝିରେ ଆସି ମୁଁ ଆପଣଙ୍କୁ ଦେଖା କରିଯିବି ସାର୍ ମୋର ଆଜି କଟକର ଗୋଟେ ଇଣ୍ଟରଭ୍ୟୁ ଅଛି ମୁଁ ଆସିଛି ସାର୍ ମଲ୍ଲାର ତୁ ଆସି ଆମର ବହୁତ ବଡ ଉପକାରଟାଏ କଲ ଏ ଉପକାରକୁ ମୁଁ ସାରା ଜୀବନ ଭୁଲି ପାରିବିନି ନାଇଁ ସତ ଭାଇ ସାର୍ ଏ ଘର ରହିଲେ ସବୁଠାରୁ ବେଶୀ ଖୁସି ମୁଁ ହେବି ମୁଁ ଆସିଛି ସତ ଭାଇ ଆସିଛି ଭଜ ଆସିଛି ସାର୍ ଜୀବନ ଯୁଦ୍ଧରେ ହାରି ଯାଇଥିବା ମଣିଷଟା ହାରିଯିବା ଅର୍ଥ ମରିଯିବା ସହିତ ସମାନ ବାସ କରିଥିବା ବାପା ପୁଅ ପାଇଁ ବିପଦ ତମର ମରିଯିବା ଦରକାର ଦେଢ ମାସ ପୂର୍ବରୁ ତୁ ମୋତେ ପାଣି ଦେଇଛୁ ସବୁ ତ ଜାଣିଥିଲ କୋଉ ବେହିଆମରେ ଘରକୁ ଆସିଥିଲ ଆସିଛି ନିଜର ଜମି ବାରି ବିକ୍ରି କରି କରିଥିବା କରଜ ଟଙ୍କାକୁ ସୁଝିବା ପାଇଁ ସେସବୁ ଅଗ୍ର ଅଛି ଆରେ ସେସବୁ ମୁଁ ବିକ୍ରି କରିଦେଇଛି ଆରେ ହେ ଭାବଗ୍ରାହୀ ମିଶ୍ର ଏବେ ବି ବଞ୍ଚିଛି କାଗଜ କଲମରେ ଭାବଗ୍ରାହୀ ମିଶ୍ର ମରିଯାଇଛି ଆରେ ତୁ ପୁଅ ନା ବିଶାଚ ତମେ ଯାହା ବନି ପାର ହେ ସତ୍ୟ କାହିଁକି ରାଗୁଛନ୍ତି କହିଲେ ନିଅନ୍ତୁ ପାଣି ପିଇ ଦିଅନ୍ତୁ ସେ ପାଣି ମୁଁ ପିଇବିନି କିଏ ଜାଣେ ସେ ପାଣିରେ ତମେ ବିଷ ମିଶେଇ ନ ପିଇବ ଆମେ କଣ ନେବ କା ଆପଣଙ୍କୁ ଏଇଠି ମାରିଦେଇ କିଣା ନବ ଧର୍ମ ସହି ବଢିବ ଧର୍ମ